ଏଇରେ ନଡ଼ିଆ କୋଉଥିଲା ମାନେ ଦୋକାନ ଥିଲା ଆମ ଦୋକାନ ନଡ଼ିଆ ଦୋକାନ ପଇଡ଼ ଦୋକାନ ପଇଡ଼ ପିଇଲ? ମୁଁ ପିଇଛି ଖାଲି ତୋ ପାଇଁ ନାଳି ନେଇଯାଇଛି। ମୋ ପାଇଁ ଡେଲ୍ଟାରୁ ତୁ ଯାଇ ନାଳି ନେଇକି ଆଇଛୁ? ମୁଁ ପଇଡ଼ ପାଣି ପିଇଦେଲି ନା ତ ନେଇକି ଆଇଛି। ଆଉ ତୋ ପାଇଁ ଶାଗ ବି ଆଣିଛି ଯଦି ଶୁଣିଛୁ। କେଉଁ ଶାଗ? କେଉଁ ଶାଗ ଗୋଟେ ବିନ୍ଦି ବିନ୍ଦି ଶାଗ ସଜନା ଜାଣିନି। तो सही मैं सब आएंगे बाबा पहले चेक करके ଆସିବି। चलो ଆମର କଲର୍ ହେଇଛି କିନ୍ତୁ କିଚେନରେ ଯେଉଁ ଏକ୍ଜିଷ୍ଟିଂ ଲାଗିନି କେଉଁଠୁ ରୋଷେଇ ଆଜି ଗ୍ୟାସ୍ ଏଇଠି ନେଇଛି ନହେଲେ ଆମର ଯେତିକି ଜୋରରେ ତେଲ ମସଲା ହୁଏ ନା ପୁରା ଓହଳି ପଡ଼ିବ ଫେର ତେଲ। ମୁଁ ଏଇଠି ଗ୍ୟାସ୍ ନେଇ ଆସିଛି ଏଇଠି ଥୋଇଛି ଚୁଲି ଏଇଠି ଦୁଇପଟ ଯାକ କବାଟ ଅଛି ଏଇଠି ଚୁଲି ଅଛି ଏଇଠି ଗ୍ୟାସ୍ ରୋଷେଇ ହେବ ଯେବେ ଲାଗିବ ସେ ଭିତରକୁ ଆସିବ। ବଲ୍ଟା ବି ଭଲ ବଲ୍ଟେ ଲଗାଇ ଦେଇଛି ହାଲୋଜିନ୍। ଆଜି କଲର୍ ବାଲା ଆସିଛନ୍ତି ତ ଏମାନେ କ'ଣ ସବୁ ଏଲେକ୍ଟ୍ରିକ୍ ସବୁ ଡଷ୍ଟ ହେଇଥିଲା ସବୁ ସଫାସଫି କରୁଛନ୍ତି। ଚାଲ ମୁଁ ପୁରା ପୁଅ ଦେଖିଲୁ ପୁଅ କୁଆଡ଼େ ଯାଇଛି? ପୁଅ ପରେ ହଉ ମୁଁ ଯାଉଛି। ଚାଲ ବହୁତ କ'ଣ ସଜାସଜି କରୁଛନ୍ତି ଦେଖାଯାଉନି କିଛି। ଚାଲ ମୋର ରୋଷେଇ ସେପଟେ କରିକି ନେଇ ଆସିଲେ ହେଲା। ଏଇଟା ମୋର ଛୁଇଁ ଆଳୁ କଦଳୀ ପୋଟଳ ମିଶେଇକି ଭାଜି ଦେଇଛି। ଏଇଟା ସଜନା ଛୁଇଁ ଆଳୁ ଭଜା। ନାଇଁ ନାଇଁ ବୋଲ କାହିଁ ଶୁଣିବ ଖାଲି ମମ୍ମି କ'ଣ ଅଛି ଦେଇଦେବୁ। ଏଇଟା ହେଉଛି ଡାଲି ଏଇଟା ଆଳୁ ସିଝା ଆଜି ଖାଇବ। ଏଇଟା ହେଉଛି ଆଳୁ ବାଇଗଣ ତରକାରୀ। ଏଇଟା ଟିକେ ଶାଗ ଭଜା। ଚାଲୁ ଲୁଗାପଟା ତୋଳିକି ଆସି ଏତେ ଗରମ ଏମାନଙ୍କୁ ଖୋଇଦିଏ ଯେହେତୁ ତଳେ ତ ବହୁତ ଅସନା ହେଇଛି ଖାଇ ହେବନି ସେଠି ସେଥିପାଇଁ। ଆଉ ଯେଉଁ ରେଟ୍ରେ ଗରମ ହେଉଛି ଖାଇ ହେବନି ସେଠି ଡଷ୍ଟ ଉଡ଼ୁଛି ଆଉ କଲର୍ ଦିଆହେଇଛି ସ୍ମେଲ୍ ବି ହେଉଛି ହେଲା। ଆଉ ସେ କଲର୍ରେ ମୋ ନାକରେ ବାଜିଲା ଖୁଣି ମୋ ନାକ ହିଁ ବହୁତ ଜୋରେ ଯେମିତି ଶୁଖି ଶୁଖି ଯାଉଛି ଯେମିତି। କାଲି ରାତିରେ ବି ସେମିତି ହେଲା ମୋ ଆଖି ପାଖ ନାକ ପାଖ ପୋଡ଼ିଲା। ମୁଁ ସେ ଆଲୋଭେରା ଜେଲ୍ ଲଗେଇଲି ହେଲା। ଆଲୋଭେରା ଜେଲ୍ ଲଗେଇକି ଟିକେ ଶୋଇଲି ତାପରେ ମୁହଁଟା ଧୋଇକି ଆସିକି ନାକ ପାଖରେ ଟିକେ ଇଏ ଲଗେଇଦେଲେ କ'ଣ କହିଲେ ଭିକ୍ସ ଲଗେଇଦେଲା ପରେ ଟିକେ ଆରାମ ଲାଗିଲା ଆଉ ଶୋଇଲି। ଚାଲ ଏଇଠି ଦୁଇ ଜଣ ଚାଲ ଏଇଠି ଆମର ରୋଷେଇ ଚାଲିଛି ତଥାପି ଏତେକ ପୁରା ଚିକ୍କଣ ଦେଖ ତଳ କେତେ ଚିକ୍କଣ ତେଲ ଚିକ୍କଣ ପଡ଼ିଛି କାନ୍ଥ ଏରିଆ କେତେ ଚିକ୍କଣ ଆଉ ସେଠି ହେଇଥିଲା ଆହୁରି କେତେ ଚିକ୍କଣ କାନ୍ଥ ଦାଗ ଯେହେତୁ କଲର୍ ଦିଆ ହେଇଯାଇଛି କେମିତି ଗୋଟେ ଦେଖାଯିବ ତେଲ ଚିକ୍କଣ ଛିଟକା ପଡ଼ିଲେ ହେଲେ କାମ ହେଇଛି ନା ସେ ଏକ୍ଜିଷ୍ଟିଂର ଗୋଟେ କ'ଣ ଲାଗିବ ବାହାରକୁ। ଆକ୍ଚୁଆଲି ଆମର ଯେତେବେଳେ ଷ୍ଟାର୍ଟିଂ ଥିଲା ଆମର ଚିମିନି ଲାଗିଥିଲା ଚିମିନିର ଏତେ ଅଏଲି ହେଲା ଯେ ତାକୁ ଆଉ କେହି ତ କ୍ଲିନ୍ କରନ୍ତିନି ମୁଇଁ ହିଁ କ୍ଲିନ୍ କରେ। ଆଉ ମୁଁ ତାକୁ 2-4 ଦିନରେ ହିଁ କ୍ଲିନ୍ କରିବା ମୋତେ ଭାରି କଷ୍ଟକର ହେଲା। ସେଇଥିପାଇଁ ଆଉ ଚିମିନି କଢ଼ା ଏକ୍ଜିଷ୍ଟିଂ ଲଗା ହେଇଗଲା। ଚାଲ ଆମର ରୋଷେଇ ବି କମ୍ପ୍ଲିଟ୍ ହେଇଗଲା। ଆମର ସେମାନଙ୍କର କାମ ରୁଟି କରିବେ। ଚାଲିଲେ କୁକୁକୁ ପାଠ ପଢ଼େଇବେ। ବସିଥିଲେ ଯେଉଁ ୟାକ୍ ଉପରେ ପାଠରୁ ସେଇଟା କାଢ଼େ। ସେଇ ୟାକ୍ ମାନେ ଚମରିକା। चलो नमस्कार गुड मॉर्निंग वेलकम टू माय चैनल केमती अच्छा आशा करुच्ची समस्ते भले थे मु भी भल अच्छी। चलते आज ब्लॉग कौन कर निश्चय शेयर करी जो मो चैनल नुआ अच्छा प्लीज मो चैनल को सब्सक्राइब करूँ आ वीडियो को मूल शेष जाए देखते। चलते घर आमर तल कलर होमती गंदा हो माने उड़ूची जे पगला हो से उड़ी झाड़ होपट मोर साइड एत खुजली अच्छी पोड़ुची मु बाध्य रात आलोवेरा जेल ही घसी लगे शोची टे ठंडा रही है आउ अल्प अच्छी कलर करदे कलर करदे कम्प्लीट हो चलो काली आसले कलर करने को कारण कलर वाला कौन एत देह खराब हो गला से मना कले
ଆଉ ଆଜି ଦିନ ହିଁ ଲାଗିବ ବୋଧେ। ଆଜି ଯଦି ଆସିବ ଆଜି ଗୋଟେ ଦିନ ଲାଗିବ ଆଉ କମ୍ପ୍ଲିଟ୍ ହେଇଯିବ ଆଉ। ଯେତେ ଶୀଘ୍ର କାମ ସରିବ ଘରୁ ଅଳିଆ ହଟିଯିବ। ଅଳିଆ କ'ଣ ସରୁଛି, ଗୋଟିଏ ପରେ ଗୋଟିଏ କାମ ହିଁ ଦେଖା ଦେଉଛି କାମ କରିବା ପାଇଁ। ପ୍ରଭୁ, ହଉ ଚାଲ ଏମାନଙ୍କର କାମ ବୁଝି। ଏମାନେ ଏବେ ରିଷି ତାର ଖାଇବା ନେଇକି ତଳକୁ ଦେଇଛି ଖାଇବା ପାଇଁ। ଏ ସେ ତୋର ସରିଲାଣି ଗୁଗୁ, ସେ ଟ୍ରଚ୍ ଅଫ୍ କରୁ ଗୁଗୁ। ଚାଲ ଡଷ୍ଟକୁ ଆଉ ଇଏ ଚୁଟି ଯାହା ଅବସ୍ଥା ହେଉଛି ଝାଳକୁ ଆଉ ଡଷ୍ଟ। ଚାଲ ମୁଁ ଗୋଟେ ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କାଟିଛି। ଆଉ ଦେଖିବା ବନେଇବା ଠିକ୍ ହେଉଛି କି ନାହିଁ ଆଉ। ଆଗରୁ ମୁଁ ୟୁଟ୍ୟୁବରେ ଦେଖିକି ଗୋଟେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କାଟିଥିଲି। ସେଥିରେ ଫୋମ୍ ଦେଇନଥିଲି, ଖାଲି ପ୍ଲେନ୍ କରିଥିଲି। ଆଉ ସେଇଟା ସାଇଜ୍ ହେଲାନି, ମୋତେ ଠିକ୍ରେ ବୋଧେ ଆସିଲାନି। ଆଉ ମୋତେ ଆସିଲାନି କି ୟୁଟ୍ୟୁବ୍ ଦେଖିକି ମୋର ଟିକେ ଅନୁମାନ। ଆଜି ଗୋଟେ କାଟିଛି ହେଲା, ଆଜି ଗୋଟେ କଟନ୍ଟି କାଟିଛି, କଟନ୍ କପଡ଼ାଟା ଥିଲା। ଆଜି ଗୋଟେ ପ୍ରିନ୍ସେସ୍ କଟ୍ କାଟିଛି। ଦେଖିବା ଏଇଟା କେମିତି ଠିକ୍ ରହୁଛି କି ନାହିଁ ବନେଇ ସାରିଲେ। କାରଣ ମୁଁ ଗୋଟେ ଦିନରେ ହିଁ ବନେଇଦେବି ଯେ ମୋର କିଛି ଅଲଗା କାମ ନଥିଲେ ବନେଇ ଦେଇଥାନ୍ତି। ଏଇଠି ପଢ଼ଉଥିଲି ଯେହେତୁ ମୁଁ ଏଇଟା କାଟିଛି। ଆଉ ବନେଇବାକୁ ତ ଟାଇମ୍ ଲାଗିବ ନା, ସେପଟେ ଲୋକ ଲାଗୁଛନ୍ତି, କାମ ହେଉଛି ଘରର, କଲର୍ କରୁଛନ୍ତି। ଆମ ଏପଟେ ତ ଅଛି କାମ, ଯିଏ କରିବେ ତାଙ୍କୁ ଖାଇବାକୁ ଦିଆଯିବ। ସିଏ ସେ ଅଲଗା ଜାଗାରେ ହେଉଥାନ୍ତା ତ ଖାଇବାକୁ ଏତେ ଦିଏ, ମାନେ ରୋଷେଇବାସ ସେମାନେ ତାଙ୍କର ହାତରୁ ଖାଆନ୍ତି। ଯେହେତୁ ଘର ଭିତରେ କାମ ହେଉଛି ତାଙ୍କୁ ହିଁ ଖାଇବାକୁ ଦିଆହେବ ହେଲା। ମୁଁ ଏବେ ଏଇଠି ବସିକି କାଟିଦେଲି। ଗୁଗୁ ପଢ଼ଉଥିଲି ଏମାନଙ୍କୁ, ତ ସେଇଠି ବସିଥିଲି କାଟିଦେଲି। ସେ ବନେଇବାକୁ ବି ଫେରେ ମୋତେ ଟାଇମ୍ ଲାଗିବ। ଖରା ହେଉଛି ନା ବାହାରେ, ଏତେ ଗରମରେ ବନେଇବା ବହୁତ କଷ୍ଟକର। ହଉ ଦେଖିବା ଆଉ, କାଟି ତ ଦେଇଛି, ତାପରେ ଯାହା ହେବ ଭଗବାନଙ୍କର ଇଚ୍ଛା। ବନେଇ ସାରିଲେ କହିବି। ଚାଲ ଯାଉଛି ତଳକୁ, ତଳେ କାମ ଚାଲିଛି। ମୁଁ ମୋର ରୋଷେଇ ସାରି ଦେଇକି ଆସିଲି। ଏତେ ଜୋରରେ ଝାଳ, ମୁଁ ଭେଜ୍ରେ ସବୁ ବନେଇକି ଆସିଲି। ଆଉ ଖୁଡ଼ି ତାଙ୍କର ଅଣ୍ଡା ତରକାରୀ କରୁଛନ୍ତି। ଯାଉଛି ଗୁଗୁକୁ ଖୋଇଦେବି, ତାପରେ ରିଷି ମୋ ବୋଉ ଖାଇବ। ସାଧା ତ ଖାଇବ ଆଉ। ଚାଲିଲେ ଖାଇବା ପଖାଳ, ଭଜା, କାକୁଡ଼ି, ଏଇଟା ଆଳୁ ଚକଟା। ବୋଉଙ୍କର ପଖାଳ, ରିଷିର ବି ପଖାଳ। ସେପଟେ ଏତେ ଅସନା ଖାଇହେବନି, ଏଇଠି ବସିକି ଖାଇଦେଉଛୁ ଆଉ। ହଁ ହଁ, ଭାତରେ ତମର ଲୁଣ ପକେଇଛି। ଲଙ୍କା ତ ଚକଟି। ଚାଲ ଏବେ କଲର୍ ଉପର ଏତେ ଗନ୍ଧା ହେଇଥିଲା, ତାଙ୍କ ପାତରେ ଏସବୁ ଘଷିକି ସଫା କରିଥିଲା। ଆଉ ସେଇଟା ସବୁ ପଡ଼ିଥିଲା, ଏତେ ସବୁ, ତାକୁ ସବୁ ସଫା କରି ପାହାଚ ବାରଣ୍ଡା ସବୁ ପୋଛାପୋଛି ପାଉଡ଼ର ପୁରା। ଏବେ ପୁରା ଜଷ୍ଟ ଆଉ ତଳ ଯାଇକି ଓଳିଆ ଧୋଇ କରିକି ଆସିଲା ପରେ ମୋ ଚୁଟି ଆଉ ଇଏ ଯେଉଁ ଓଦା, ଫେରେ ଗାଧୋଇ ପଡ଼ିକି ଆଇଲି। ଫେରେ ଆଉ କଣ୍ଟ୍ରୋଲ୍ କରିପାରିଲିନି, ଗାଧୋଇକି ଆସି ବସିଛି କେମିତି ଚୁଟିଟା ଶୁଖିଯିବ। ଚୁଟିଟା ଧୋଇନି, ଯେହେତୁ ସକାଳେ ଧୋଇଥିଲି ନା, ଆଉ ସନ୍ଧ୍ୟାରେ ଧୋଇଲିନି, ଥଣ୍ଡା ହେଇଯିବ। ସେମିତି ନାକ ପାକ ବନ୍ଦ ହେଇଯାଉଛି। ଏତେ ଝାଳ, ମୋ ଚୁଟି ପୁରା ଯାଇଛି। ଏସିରେ 10 ମିନିଟ୍ ହେଲାଣି ବସିଲାଣି, କିନ୍ତୁ ଶୁଖୁନି। ଆଜି ଠାକୁର ପୂଜାରେ ଯେଉଁ ସନ୍ଧ୍ୟା ଧୂପଟା ମୁଁ ରିଷିକି କହିଲି, ରିଷି ବାବା ଦେଇଦେ ହେଲା। ମୁଁ ଆଉ ଦେଇପାରିବିନି ତାକୁ। ଠାକୁର ପୂଜା କଲେ ଏଇଟା କରିପାରିବିନି, ଏଇଟା ପୂଜା କଲେ ସେଇଟା, ଏଇଟା ଧୁଆଧୁଇ କଲେ ସେଇଟା ଆଉ କରିପାରିବିନି। ସେ ଆସନ୍ତୁ ନା, ଏଇଟା ନିହାତି ଦରକାର, ଅପରିଷ୍କାର ହେବ। ଆଉ ଗୁଗୁ ଏବେ ଟ୍ୟୁସନ୍ ଯାଇଛି, ଆସିଲା ମାନେ ସିଏ ଅଳିଆରେ ଘଣ୍ଟା ଘଣ୍ଟି ହେଇଯିବ। କ୍ଲିନ୍ରେ ମୋତେ ଭଲ ଲାଗେନି, ସିଏ କେତେ ଧୁଆଧୁଇ ହେବ ଛୁଆଟା। ଚାଲ ତଳ ପୁରା କ୍ଲିନ୍, ଉପରୁ ପାହାଚଟା କଲର୍ ହେଇଛି। ଯେହେତୁ ପାହାଚ ସାଇଡ଼୍ ଏରିଆ ପ୍ଲାଷ୍ଟର ହେଇଥିଲା, ଫାଟିଥିଲା, ଛଡ଼ିଆ ହେଇକି ପ୍ଲାଷ୍ଟର ହେଇଥିଲା। ସେ ତ କଲର୍ ହେଲା, ଆଉ ସାଇଡ଼୍ଟା ବି କଲର୍ ହେଲା। ପାହାଚରୁ କଲର୍ ହେଲା ଯେହେତୁ, ଆଗ ଆମର ଯେଉଁଟା କଲର୍ ହେଇଥିଲା ସେଇଟା ପୁଟି ଦିଆ ହେଇ କଲର୍ ହେଇଥିଲା, କଲର୍ ରହିବନି, ତାକୁ ଟିକେ ଘଷିବାକୁ ପଡ଼ିବ। ଆଉ ପୁରା ଏକଦମ୍ ସବୁ ଧୁଆଧୁଇ କରି
ଉପରୁ ଦେଖିଥିଲେ ଉପର ବାରେଣ୍ଡା ବି ଉଡ଼ିଥିଲା ନା। ଆଉ ଯେ ବାରେଣ୍ଡା ରୁମ୍ ଭିତରୁ ଯେ ବେଡ଼ସିଟ୍ ଫେଡ଼ସିଟ୍ ହବ ଖାଲି ଧଳା ହେଇଯିବ। ବାରେଣ୍ଡା ପାହାଚ ଆଉ ତଳ ମିଶିକି ଖୁଡ଼ିଙ୍କ ମୁଁ ଧୋଇଦେଲି। ଆଉ ମୁଁ ଏତେ ଝାଳ ଦେଖି ମୋର ସିଏ ମମ୍ କହିଲେ ତୁ ଯାହା ହାରି, ମୁଁ ଆଉ ଯାହା ଅଛି ପକେଇ। ଆଉ ମମ୍ର କାମ ହେଉଛନ୍ତି ଖାଲି ପାଣି ଢାଳିବ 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 ପଛରେ ଓଳେଇକି ତାକୁ ପାଣି ଛାଟିବନି, ଖାଲି ପାଣି ଢାଳି ପକେଇବ ନେଇକି ଓଜାଡ଼ିବ ପଛଆଡ଼େ ହେଲା। ମୁଁ ଖାଲି ଟିକେ ପାଟି କରେଇଲି, ସେ ଟିକେ ଡରି ପାଣି ପକାଏ, ମୋତେ କହିଲେ ତୁ ପଳା ହେଲା, ଆଉ ଯାହା ଅଛି ମୁଁ କରିବି। ଆଉ ଏଇନା ବୋଉକୁ ହିଁ ମଣ କରିବ, ଆଉ ବୋଉଙ୍କୁ ଭଲ ଲାଗିବନି ନା। ମୁଁ ପଳେଇ ଆସିଲି ତାଙ୍କର ଧୁଆଧୁଇ କରିବା। ଏତେ ମାନେ ଇଏ ହେଉଛି। ଆଜି କ୍ଲିନ୍ ହେଇଗଲା, ମାନେ ଘର କଲର୍ କ୍ଲିନ୍ ହେଇଗଲା, ଧୁଆ ବି ହେଇଯାଇଛି। ତାପରେ ଆସ୍ତେ ଆସ୍ତେ ପୋଛା ହେବ। ପୋଛା ହେବନି କ'ଣ, ସବୁ ଜିନିଷ ପୋଛା ହେବ ଆସ୍ତେ ଆସ୍ତେ। କେଉଁ ଜିନିଷ କେଉଁଠି ଅଛି ସବୁ ସାଇଜ୍ ହେବ। ଆଉ ଚାଲ, ମୁଁ ଆଉ ଆଡ଼ିକି ଆଉ କିଛି ଭିଡ଼ିଓ କରିପାରିବିନି। ରଖୁଛି, ବାଏ।